ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଆଜି ନୂଆ recipe, paneer broccoli and mushroom butter masala. ଶୁଣିବା ପାଇଁ ବିୟର୍ଡ ଲାଗୁଛି ନା? ଚାଲ ବନେଇବା। ପାଣିକୁ ବଏଲ୍ କର ଏଣ୍ଡ ଦେନ୍ ସେଠି ବ୍ରକଲି ପକାଅ। ଟିକେ ହେଇଗଲା ପରେ ସେଠି ମସରୁମ୍ ପକାଅ ଏଣ୍ଡ ଦେନ୍ ତାକୁ କିଛି ସମୟ ବଏଲ୍ କରିବା ପରେ କାଢ଼ିକି ରଖିଦିଅ। ଏଣ୍ଡ ଦେନ୍ ତେଲରେ ଟିକେ ଜିରା ଆଉ ଯେତେ ଗରମ ମସଲା ଅଛି, ଗୋଟା ଗରମ ମସଲା, ତାକୁ ପକାଅ। ମୁଁ ହେଲ୍ଥ କନସିୟସ୍ ନା, ସେଥିପାଇଁ ଟିକେ ଟିକେ ପକାଉଛି। ଦେନ୍ ପିଆଜ, ରସୁଣ, ଅଦା ଆଉ ଟମାଟୋ ପକାଇକି ତାକୁ ଭଲ ଭାବରେ ଭାଜ। ଗୋଟେ ସିକ୍ରେଟ୍ ଟିପ୍ କହିବି, ମସଲାରେ ଏବେରୁ ସବୁ ମସଲା ପକାଇଦେଲେ ବେଶୀ ଟେଷ୍ଟ ଲାଗେ। ତେଣୁକରି ଲୁଣ, ପନିର ମସଲା, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଏଣ୍ଡ ସେଥିରେ ଟିକେ କାଶ୍ମୀର ଚିଲି ପକାଇକି ତାକୁ ଭାଜ। ଏଣ୍ଡ ଦେନ୍ ତାକୁ କିଛି ସମୟ ଭାଜିଲା ପରେ ତାକୁ ଛାଡ଼ି ଦିଅ ଥଣ୍ଡା ହେବା ପାଇଁ। ଏବେ ଥଣ୍ଡା ହେଇଗଲା, ତାକୁ ବସ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଦିଅ। ସେଇ କଡ଼େଇରେ ଆଉଥରେ ଟିକେ ତେଲ ଦିଅ ଆଉ ଟିକେ ହେଇଗଲା ପରେ ହଳଦୀ ଆଉ କାଶ୍ମୀର ଚିଲି ପକାଇ ଦିଅ। ଏଇଟା କଲର୍ ଉଠିବା ପାଇଁ ପଡ଼େ ମ। ତାପରେ ବାଟିଥିବା ମସଲାକୁ ପକାଇ ଦିଅ। ତାପରେ କିଛି କରିବା ନା, ଖାଲି ଘାଣ୍ଟିବାର ଅଛି। ତାପରେ ଟିକେ ହେଇ ଆସିଲେ ପନିର ମସଲା ପକାଇଦେବ। ତାର ମେନ୍ ଇନଗ୍ରେଡ଼ିଏଣ୍ଟ ବଟର, ପୁରା ଭରି ଭରି ପକାଇବ। ଯେତେ ପକାଇବ ସେତେ ଟେଷ୍ଟ। ଏବେ ଚାଲ ଦେଖିବା ରୁଟିର କ'ଣ କଣ୍ଡିସନ୍ ଅଛି। ମା ଏବେ ରୁଟି ପୁରା ବନଉଛନ୍ତି, ପୁରା ଗୋଲ ଗୋଲ ଫୁଲକା ଫୁଲକା ରୁଟି ସହିତ ଇଏ ପୁରା ଟେଷ୍ଟି ଲାଗେ। ରୁଟି ମୋର ଫୁଲିକି ପୁରା ଟୁମ୍ ଟୁମ୍। ଏବେ ଟିକେ ହେଇକି ଆସିଲେ ଆପଣ ଫ୍ରେଶ୍ କ୍ରିମ୍ ପକାଇ ପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ମୋ ପାଇଁ କ୍ଷୀର ପକାଇଦିଏ। ଟିକେ କସ୍ତୁରୀ ମେଥି କ୍ରସ୍ କରି ପକେଇ ଟିକେ ବଏଲ୍ କରିଥିବା ଜିନିଷ ସବୁ ପକେଇଦେବ, ପନିର ଚଙ୍କ୍ସ ବି ପକେଇଦେବ। ଏବେ କିଛି ନାହିଁ, ଖାଲି ଘଣ୍ଟା ଘଣ୍ଟି କରିବ ଆଉ ଖାଲି ଅପେକ୍ଷା କରିବ, ଟିକେ ଫୁଟିଯିବ। ତାପରେ ଲାଷ୍ଟରେ ମେଞ୍ଚେ ସାରା ଧଣିଆ ପତ୍ର ବାହାର କରି ପକେଇଦେବ। ଏବେ ତ ପୁରା ଆଇଟମ୍ ରେଡ଼ି। ରୁଟି ସହିତ, ଗରମା ଗରମ ରୁଟି ସହିତ ଖାଇବା ପାଇଁ ରେଡ଼ି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye bye.